ଭାରି ଆସିଛ ଘରୁ କଟକରେ ଆସିଯାଇଛି ମାମା ଦେଇଛନ୍ତି ପୋଡ଼ ପିଠା ଅଛନ୍ତି ଭୋକ କଲାଣି ଆଗେ ଖୁସି ଗୁପ୍ତା କମଳା କମଳାକାନ୍ତମ ସ୍ୱନିତମ ଭୂଷଣ୍ଡପୁରମ୍ ଆମର ଦେଖୁନା ତ ତାଙ୍କର କରିସାରିଲେଣି ମୋର କରିଦଉଛନ୍ତି ଆଉ ତମକୁ ବିରିୟାନୀ କେମିତି ଲାଗିଲା? ମୋର ଭଲ ପିସ୍ ଥିଲା। ତମ ବିରିୟାନୀ କେମିତି ଲାଗିଲା? ଆଭରେଜ ଲାଗିଲା। ତମକୁ ବିରିୟାନୀ କେମିତି ଲାଗିଲା? ବିରିୟାନୀରେ ଆଳୁଦମ ଖାଇଦେଲୁ ରାତିରେ ଖାଇବା ନ ମିଳି କହୁଛନ୍ତି ଆମେ ବିରିୟାନୀ ଖାଇଥିଲୁ। ତମକୁ ବିରିୟାନୀ କେମିତି ଲାଗିଲା କୁହ? ବିରିୟାନୀ ଖାଇଦିଏ କିନ୍ତୁ ମନେ ମୁଁ ବିରିୟାନୀ ଖାଇଛୁ କିନ୍ତୁ ପରଟାକୁ ଆଳୁ କଷା ମନେ ବିରିୟାନୀଟା କେମିତି ଲାଗିଲା କୁହ? ବିରିୟାନୀଟା ବହୁତ ଟେଷ୍ଟ ଥିଲା। ଚିକେନ ଜାଗାରେ ଆଳୁ ବାହାରିଲା, ଚାଉଳ ଜାଗାରେ ପରଟା, ଆଉ ରାଇତା ଜାଗାରେ ସେଉ ଆଉ ଆମ ସେଉ ଗାଣ୍ଠିଆ ବାହାରିଲା। ସୌରାଷ୍ଟ୍ରର ବିନ ଭାଇ ଆଣିଥିଲେ। ବହୁତ ଭଲ ଲାଗିଲା ଖାଇକି। ରାତି ଗୋଟାଏର ଅନୁଭୂତି ବହୁତ ବଢ଼ିଆ। ଆମେ ଏଇ ନାଟକ କରୁଛୁ ଶୋଇକି ଆସିକି ରାତି ଗୋଟାଏ ହେବାକୁ ବାହାରିଲାଣି। ବିରିୟାନୀ ଖାଇବେ ବୋଲି ଆଖରେ ବସିକି ଆଳୁ ପରଟା ଖାଇକି ଶୋଇବେ। ଖୁସି ପାଟିରେ ପୁରା ମିଶେଇ ଦେଇଥିଲା ନା? ତମର ତମ ସ୍ୱାମୀର ତ 6 ପିସ୍ ଦେଇଥିଲା। ତମର? ମତେ 4 ପିସ୍ ମିଳିଥିଲା। ଭଲ ମିଳିଥିଲା। 6 ପିସ୍ 2 ପିସ୍ ସ୍ୱାମୀ ରହୁଛନ୍ତି। ଆଉ ତମର ମନେ
ଆସି ରାତି 1:38 ହେଲାଣି ନ ଶୋଇକି ସବୁ ଯାକ ଏଠି ନାଟକ କରୁଛନ୍ତି ଆଉ ଆଜି ଘୁଙ୍ଗୁଡ଼ି କମ୍ପିଟିସନ୍ ସବୁ ହବ ଯିଏ ଫାଷ୍ଟ ହବ କାଲି ଖାଇବାକୁ ଦବ ଭାଇ କ'ଣ କହୁଛ ଭାଇ କ'ଣ କହୁଛ କୁହ ଭାଇ ଡରିଗଲେଣି ଆଉ କିଛି କୁହନି ତାପରେ ସେକେଣ୍ଡରେ ରହିବେ ମୋ ପତିଦେବ ସିଏ ବି ବୁଲେଟ ଚଲେଇବେ ସମସ୍ତେ ମାନେ ନିଦ ଜୋର ଲାଗିଛି ହଁ କ'ଣ କହୁଛ ଭାଇ କାଲି ଖାଇବାକୁ ଦବ ଭିଡ଼ିଓ ରହିଲା କ'ଣ ପାଇଁ ଘୁଙ୍ଗୁଡ଼ିରେ ଫାଷ୍ଟ ହବ ତମେ ସେଇଟା କାଲି ସକାଳେ ଜଣା ପଡ଼ିବ ହଁ ମୁଁ ରାତି ସାରା ଶୋଉନି ତାହେଲେ ଏଠି ବିଭୁ ଭାଇ ମୋଡ଼ା ଘଷା ଖାଇକି ଶୋଇଲେଣି କମଳା ଭାଇ ଏଇଟା ଆଜି ପଡ଼ିବ ଆଜି ଘୁଙ୍ଗୁଡ଼ି କମ୍ପିଟିସନ୍ ହବ ବହୁତ ପରିଶ୍ରମ କରୁଛନ୍ତି କରିବେ ଆଜି ଆଇଛୁ ନହେଲେ କିଛି ପାଇନି ଆରେ କମଳା ଭାଇ କାଲି ଆଜି ମୋଡ଼ି ଦଉଛନ୍ତି କାଲି ବିଭୁ ଭାଇ ଖାଇବାକୁ ଦେବେ ଭାଇ ମୁଁ କିଏ ଜାଣିନାହିଁ ଆଉ ଆଜି ଘୁଙ୍ଗୁଡ଼ି କମ୍ପିଟିସନରେ 5 ଜଣ ବିଭୁ ଭାଇ କମଳା ଭାଇ ସେଠି ମହେଶ ବାବୁ ଶୋଇ ପଡ଼ିଲେଣି ଏଠି ମୋ ସ୍ୱାମୀ ହଁ 2 ଜଣ ଭିତରୁ ଫାଷ୍ଟ କିଏ ହବ ଦେଖିବା କାଲି ଯିଏ ଫାଷ୍ଟ ହବ ସିଏ ଦବ ଖାଇବାକୁ ରାଜି ତ ରାଜି ତ ହଁ ଏଇ ହଁ ମାରୁଛନ୍ତି